हाय फ्रेंड, तो मोर आउ नुआ ब्लॉग को आपको स्वागत करुच्ची। तो मो पाखे अच्छी मिस्टर नंदिनी, मिस्टर सॉरी मिस्टर ହେଇଲେଣି मिसेस नंदिनी। आउ ये हूँ छोट मोट आम ब्लॉग। जानी आपण मानक आम ब्लॉग भल लगुन कहीं नुआ नुआ आम ब्लॉग करछु तो आपण को एत पसंद आसन कहीं आम जानू केमती कौन ब्लॉग करती, तो से विषय में आम छोट मोट ब्लॉग करछु। तो प्लीज हम वीडियो देखु, आम वीडियो को शेयर करूँ, आमको सपोर्ट करूँ, एति मुझे चाहे। चलते जावा नंदिनी कौन रोसे कर देखा। चलते जावा आज कौन रोसे कर कह आज करछि मटर आलू तरकारी रोटी जोर कुह। करछ ना हाँ, बाइपरी मटर आलू तरकारी रुटी। तो आज नंदिनी रोसे कर मटर आलू तरकारी रुटी। रोसे घर चलन जा देखा कौन से कर रोसे अलरेडी कम्प्लीट हो गलानी। ये मटर आलू तरकारी बास्ना ही भल आसी। रोटी ये हूँ रुटी, गरमा गरम रुटी। खाई दे चला नहीं अबिया खाइबिनी हां ना। मेकअप ହେଇନି ବୋଲି କହୁଛି ମୁଁ ଭିଡ଼ିଓ କରିବିନି। कोण बोले ଆଉ କହୁଛି ମୁଁ ଯେତେବେଳେ ମେକଅପ୍ ନେବି ସେତେବେଳେ ହିଁ ମୋର ବ୍ଲଗ୍ ଫ୍ଲଗ୍ ବନେଇବ, ନହେଲେ ବନେଇବ ନାହିଁ। ଆଉ ମୁଁ ସେଥିପାଇଁ କହିଲି ଓଢ଼ଣା ପକେଇଦେ କିଛି ଜଣା ପଡ଼ିବନି। ନା କ'ଣ ଠିକ୍ କହିଲା ଭୁଲ କହିଲି? କହୁଛି ବନ୍ଦ କର ତାକୁ। ମେକଅପ୍ ନେଇନି ବୋଲି କହୁଛି ବନ୍ଦ କର ତାକୁ। ତାର କାମ କିଛି ନାହିଁ, ଖାଲି ମୋବାଇଲ ଚିପୁଛି। ରୋଷେଇ କରି ଯାଇଲୁ ସେତିକି ତ ରୋଷେଇ ଏତେ କେତେ ସମୟ ଲାଗିଲା କି 10 ମିନିଟର କ୍ଷେତ। କହୁଛି ମୋ ପାଇଁ ଗୋଟେ ଶାଢ଼ୀ ଆଣ, ନୂଆ ବର୍ଷ ଆଉଛି। ହଁ, କେଉଁ ଶାଢ଼ୀ ଆଣି? ବନାରସୀ, ସମ୍ବଲପୁରୀ ନା ଆଦିବାସୀ ଫ୍ୟାନ୍ସି ଶାଢ଼ୀ ପିନ୍ଧିବ ବୋଲି କହୁଛି। ତ ଶୀତ ଦିନ ସମୟ, ଆଉ ଏପଟେ ବହୁତ ଶୀତ ଲାଗୁଛି। ଆମ ଘର ହେଉଛି କଟକ, ଘର ଢେଙ୍କାନାଳ। ଆମ ଘର ଜଗତପୁର ନା ଢେଙ୍କାନାଳ? ଘର ଜଗତପୁର। ପୁଣି ସେକେଣ୍ଡ ଟାଇମ୍ ଆଉ କ'ଣ ଚେଞ୍ଜ କରିବୁ? ଢେଙ୍କାନାଳ ଢେଙ୍କାନାଳ କହିଲେ ଜଗତପୁର, ଆଉ କ'ଣ ଚେଞ୍ଜ କରିବୁ? ଢେଙ୍କାନାଳ ନୁହଁ, ଜଗତପୁର। ଆଉ ଆଙ୍କ ଘର ହେଲା ଜଗତପୁର। ମୁଁ ଭୁଲ ଭାବିଲି ଢେଙ୍କାନାଳ ବୋଲି, ସରି, ଫୋନ୍ ମଜା କରୁଥିଲି। ତମେ ନା ଏମିତି ଭିଡ଼ିଓ କରନି, ମୁଁ ମେକଅପ୍ ଫେକଅପ୍ ହେଇନି, ମୋ ଭିଡ଼ିଓ ଜମା କରନି। ମେକଅପ୍ ହେଇନି ବୋଲି କହୁଛି ମୁଁ ଭିଡ଼ିଓ ଜମା କରନି। ମାନେ ଆଜିକାଲିକା ମାନେ ବେଶୀ ଡିମାଣ୍ଡ ହେଉଛି ଝିଅ ପିଲାଙ୍କର ମେକଅପ୍ ହେଲେ ଯାଇକି କ୍ୟାମେରା ଆଗକୁ ଆସିବେ, ନହେଲେ ଆସିବେନି। ଯଦି ମେକଅପ୍ ନହେଲେ ଫିଲ୍ଟର ଲଗେଇ କାମ ଚଳେଇଦେବେ ହେଲା କି। ଆଉ ମୁଁ ତ ବ୍ୟସ୍ତ ନାହିଁ, ମୁଁ ତ ଫିଲ୍ଟର ଲଗେଇଦେବି, କିଛି ଅସୁବିଧା ଅଛି? ଏ ଶାଢ଼ୀଟା ବଢ଼ିଆ ଲାଗୁନି? କଉ ଶାଢ଼ୀ ଦେଖି ସାରିଲାଣି ମୋବାଇଲରେ, କ'ଣ ଆଉ କ'ଣ କହିବି, ମୁଣ୍ଡ ଖରାପ ହେଇଗଲାଣି। ତାର ଶାଢ଼ୀ ଖୋଜିବା ତାର ବ୍ୟସ୍ତ, ତାର କିଛି କାମ ନାହିଁ। କୋଉଠି ଶାଢ଼ୀ କିଣିବ, କୋଉଠି ଘୋଡ଼ା କିଣିବ। ହଁ, ଭଲ ଲାଗୁଛି, ଅତି ସୁନ୍ଦର। ମୋର କରନି କହୁଛି, ମେକଅପ୍ ହେଇନି, କାଇଁ ମୋର କରୁଛ କହିଲ? ମୁଁ 4 ଦିନ ହେଲା ମୁଣ୍ଡ ବି କୁଣ୍ଡେଇନି, କାଇଁ ହଉନି? 4 ଦିନ ହେଲା ପିଲାଟା ମୁଣ୍ଡ କୁଣ୍ଡେଇନି କି ମେକଅପ୍ ନେଇନି। ତମେ ଜାଣିନ କି ମୋ ପୁଅ ଦେହ ଭଲ ନାହିଁ ମନ। ହଁ, ସେଥିପାଇଁ 4 ଦିନ ହବ ମୁଣ୍ଡ କୁଣ୍ଡେଇନି କି ମେକଅପ୍ ନେଇନି। ସେଥିପାଇଁ ପିଲାଟା ଦୁର୍ବଳିଆରେ ପେଲି ହେଉଛି। ଗଲେ ମାନେ ମୁଁ କରନି ଭିଡ଼ିଓ। ହଉ, ଠିକ୍ ଅଛି। ଆମ ଭିଡ଼ିଓ ହେଉଛି ଏତିକି। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତୁ କିଛି କହିଦେ। ତମେ ତ କହିସାରିଲଣି, ଆଉ କ'ଣ? ନାଇଁ, ତୁ ଆଉ ଥରେ ଟିକେ କହିଦେ। ତମେ ତ କହିସାରିଲଣି, ଆଉ ଟିକେ କହିଦେ। କ'ଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, କହିଦେ। ଲାଇକ୍ କରିବା, ଆମ ଭିଡ଼ିଓ ସପୋର୍ଟ କ'ଣ କହୁଥିଲେ? ସବ୍ କରିବେ। ପାଟିରେ ପଶିଲାନି। ଆଚ୍ଛା, ମୋ ମେକଅପ୍ ହେଇନି, ମୋ ଭିଡ଼ିଓ ଜମା କରନି, ଭଲ ଲାଗୁନି। ହଁ, ଟିକେ କାଲି ମେକଅପ୍ ନେବୁ। ମୋ ଭିଡ଼ିଓ ଛାଡ଼ିବନି, ବାଡ଼େଇବି ନହେଲେ। କାଲି ମେକଅପ୍ ନେବୁ ନା, ମୋ ମନ ଯେବେ ହବ ମୁଁ ମେକଅପ୍ ନେବି। ତ ମନ ଯେବେ ମେକଅପ୍ ନେବୁ। ପ୍ଲିଜ୍ ମୋ